ମୋ ମାଟି ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଏଥର ଆପଣଙ୍କୁ ଆମେ ନେଇଯାଉଛୁ କଟକ ଜିଲ୍ଲାର ଏକ ପୌରାଣିକ ପୀଠକୁ, ଯାହାକି ଭୁବନେଶ୍ୱରରୁ 25 କିଲୋମିଟର ଏବଂ କଟକ ବାଦାମବାଡ଼ିରୁ ଠିକ୍ 18 କିଲୋମିଟର ଦୂରରେ ଅବସ୍ଥିତ। ଜାଗାଟି ରହିଛି ବୟାଳିଶ ମୌଜାର କୁଳସରିଚୁଆ ପଞ୍ଚାୟତ ଚାନ୍ଦୁଲି ଗ୍ରାମରେ ଏବଂ ପୀଠର ନାଁ ହେଉଛି ବଳି ବାମନ ପୀଠ। ଏହାକୁ ବିଷ୍ଣୁ କ୍ଷେତ୍ର ନାମରେ ପରିଚିତ। କୁହାଯାଏ, ବିଷ୍ଣୁ ବାମନ ରୂପରେ ଏଠାରେ ବଳିକୁ ପାତାଳଗାମୀ କରିଥିଲେ, ବଳି ରାଜାକୁ ପାତାଳଗାମୀ କରିଥିଲେ। ଏ ପୀଠର କାଠଯୋଡ଼ି ଏବଂ ଶିଳୁହା ନଦୀର ଅବବାହିକରେ ପୀଠଟି ରହିଛି। ହାଡ଼ିଦାସ ମାଳିକାରେ ମଧ୍ୟ ପୀଠର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା ରହିଛି। କୁହାଯାଏ, ରାତିରେ ଏଠାରେ ଘଣ୍ଟ ଆଉ ଘଣ୍ଟାର ଶବ୍ଦ ଶୁଣିବାକୁ ମିଳେ। ଐତିହାସିକ ତଥ୍ୟ ଅନୁସାରେ ତାକୁ କୋଦିଣ୍ଡା ରାଜ୍ୟ ଏଇଠାରେ ଥିଲା ବୋଲି କୁହାଯାଏ ଯେ ସେତେବେଳର ସମୟର କୋଦିଣ୍ଡା ରାଜ୍ୟ ବୋଲି କୁହାଯାଏ ଏବଂ ଏଠାକୁ ବାବା ବଳିଆ ମଧ୍ୟ ବିଭିନ୍ନ ସମୟରେ ଆସି ଯଜ୍ଞାନୁଷ୍ଠାନ କରିଛନ୍ତି। ପୀଠର ଯେତିକି ଉନ୍ନତି ହେବା କଥା, ଆଜି ପର୍ଯ୍ୟନ୍ତ ହେଇନି। ପୁରୁଣା ଘର ଭାଙ୍ଗି ରୁଜି ଗଲାଣି ଏବଂ ସବୁଠୁ ବଡ଼ କଥା ହେଉଛି, କଟକ ଜିଲ୍ଲାରେ ପ୍ରାୟ ବହୁତ ଅଞ୍ଚଳରୁ ଏଠାକୁ ଭୋଜିଭାତ କରିବା ପାଇଁ ଆସିଥାନ୍ତି। ସୁନ୍ଦର ପରିବେଶ, ଗଛଲତାରେ ଭରିପୂର୍ଣ୍ଣ ଜାଗାଟି ଥିବାରୁ ଏ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଦେଖନ୍ତୁ, ଭୋଜିଭାତ ଚାଲିଛି, ପ୍ରସ୍ତୁତି ଚାଲିଛି। ଏଇଟା ହେଉଛି ଶିଳୁଆ ନଦୀ, ଯାହାର କି ଗୋଟେ ଧାରରେ ପାଣି ଅଛି ଏବଂ ଆର ଧାରଟି ଶୁଖିଲା ପଡ଼ିଛି। ଯେଉଁପଟେ ମନ୍ଦିର ଅଛି, ଏ ଦେଖନ୍ତୁ, ଏପଟଟି ଶୁଖିଲା ପଡ଼ିଛି। ଇଏ ହଉଛି ସାତ ପୁରୁଷ ଏ ତଳେ ବି ସମ୍ପର୍କରେ ବାବା ଅଛି। ଯାହା କହନ୍ତି। ଆଉ ସେ କଳି ଯୁଗରେ ରାଜା ବୋଲିକିରି ଆମର ପୁରାଣ, ଭାଗବତ, ଗୀତା ସବୁଥିରେ କହୁଛି ଯେ କଳି ଯୁଗରେ ବଳି ରାଜା, ବଳି ରାଜା ଏ ନିଶ୍ଚିତ ଆସିବ। ଯେଉଁ ଯଜ୍ଞ ସବୁ କରିଥିଲା, ଏ ଯଜ୍ଞ କରିବ ଆଉ ଏଇ ଜାଗାରେ ହିଁ ହେବ। କିନ୍ତୁ ଏମାନେ କେହି ତାକୁ ଅପବିତ୍ର କରୁଛନ୍ତି ଆଉ ଠିକ୍ ହିସାବରେ ରହୁନି କୌଣସି ଲୋକ। ଠିକ୍ ଲୋକ ସାମ୍ନାକୁ, ମୋ ସାମ୍ନାକୁ କେହି ଆସିନାହାନ୍ତିନି। କ'ଣ ଆମେ ପରିଚିତ ଡାକିବୁ, କ'ଣ ଡାକିବୁ? ଆମର ମୋର ଘର ହେଉଛି ଆଳିପଟା ମୁଣ୍ଡେଇ। ମୁଁ ଆସି ନେମାଳରେ ରହୁଥିଲି। ନେମାଳରୁ ଧୀରେ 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 ଗତି କରିକିରି ମହାପୁରୁଷଙ୍କର ନିର୍ଦ୍ଦେଶରେ ଯେଉଁଠି ଦ୍ୱନ୍ଦ୍ୱ ହେବ, ବାଦ ହେବ, ଛେଦ ହେବ, ସେ ଜାଗାଟି ରହିବୁନି, ଅଲଗା ଜାଗା ପଳେଇଯିବୁ। ଆଉ ଧୀରେ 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 ଆସିବା ପରେ ଏଇ ଜାଗାରେ ଠାକୁରଙ୍କର ନିର୍ଦ୍ଦେଶ ଯେ କିଛି ଦିନ ବନଗାମୀ ହେଇଯା, ଇଏ କଳି, ଘୋର କଳି, ଇଏ ଟପିଗଲେ ପୁଣି ବାହାରକୁ ଯିବୁ। ସେତେବେଳକୁ ତପସ୍ୟା ବି ଆମର ପୂର୍ଣ୍ଣାଙ୍ଗ ହେଇଯାଇଥିବ। ସେଇ ହିସାବରେ ମୁଁ ଏଠି ରହିଛି। ମୋ ନାଁ ହେଉଛି ଶରତ ଚନ୍ଦ୍ର ମହାନ୍ତି। କିନ୍ତୁ ବାବାଜୀ ହେବା ପରେ ଦାସ ସାଙ୍ଗିଆ ଲାଗିବ, ମହାନ୍ତି।